ଏହି ଚାରି ନାମର ବ୍ୟକ୍ତିଙ୍କର ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ, ଜୀବନରେ ସମସ୍ତ ପ୍ରକାର ଆନନ୍ଦ ମଧ୍ୟ ମିଳିଥାଏ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଆପଣମାନେ ଏହି କଥା ଜାଣିଥିବେ କିମ୍ବା ଶୁଣିଥିବେ ଯେ ଯୋଡ଼ିମାନେ ସ୍ୱର୍ଗରୁ ତିଆରି ହୋଇ ଆସିଥାନ୍ତି। ଭଗବାନ ଏହି ଯୋଡ଼ିମାନଙ୍କୁ ତିଆରି କରି ସ୍ୱର୍ଗରୁ ପ୍ରେରିତ କରିଥାନ୍ତି ଓ ଏହି ଯୋଡ଼ିମାନଙ୍କ ମଧ୍ୟରେ କେବେ ଫାଟ ଦେଖିବାକୁ ମିଳେନି। ଏହି ଯୋଡ଼ି ସର୍ବଦା ନିଜ ଖୁସିରେ ରୁହନ୍ତି, କୌଣସି ପ୍ରକାର ସମସ୍ୟା ଦେଖାଦେଇ ନଥାଏ। ଏହି ଯୋଡ଼ିମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ରହିଥାଏ ଓ ସେମାନେ ସାରା ଜୀବନ ଏକତ୍ର ରୁହନ୍ତି। ଆଜି ଆମେ ଏହି ଲେଖା ମାଧ୍ୟମରେ ଏଭଳି ଚାରୋଟି ନାମବାଲା ଯୋଡ଼ିଙ୍କ ବିଷୟରେ କହିବୁ ଯେଉଁମାନେ ସ୍ୱର୍ଗରୁ ତିଆରି ହୋଇ ଆସନ୍ତି ଓ ପରସ୍ପର ପ୍ରତି ବହୁତ ବିଶ୍ୱସ୍ତ ରୁହନ୍ତି ଓ ସାରା ଜୀବନ ଏକତ୍ର ରୁହନ୍ତି। ଆସନ୍ତୁ ଜାଣିବା ଏହି ଚାରୋଟି ନାମବାଲା ବ୍ୟକ୍ତିଙ୍କ ବିଷୟରେ। ଏ ଓ ଏସ୍ ନାମର ଯୋଡ଼ି ସର୍ବଦା ଆଜୀବନ ଜଣେ ଅନ୍ୟ ଜଣଙ୍କର ସହ ରୁହନ୍ତି। ଏହି ଦୁଇ ଯୋଡ଼ିଙ୍କ ମଧ୍ୟରେ ଗଭୀର ପ୍ରେମ ସମ୍ପର୍କ ଥାଏ ଓ ଏମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ଏହି ଯୋଡ଼ି କୌଣସି କଥାକୁ ନେଇ ପରସ୍ପର ମଧ୍ୟରେ ବାଦବିବାଦ କରନ୍ତି ନାହିଁ। ଏହି ଯୋଡ଼ି ମଧ୍ୟରେ ବହୁତ ଗଭୀର ପ୍ରେମ ସମ୍ପର୍କ ରହିଥାଏ। ଏସ୍ ଓ ଏସ୍ ନାମବାଲା ଯୋଡ଼ି, ଏହି ଦୁଇ ନାମବାଲା ଯୋଡ଼ି ସବୁଠାରୁ ଅଧିକ ଭରସାବାଲା ଜଣାଯାଆନ୍ତି। ଏହି ଦୁଇ ଯୋଡ଼ି ନିଜର ଜୀବନସାଥୀଙ୍କୁ କେବେ ମଧ୍ୟ ବିଶ୍ୱାସଘାତକତା କରନ୍ତି ନାହିଁ, ପରସ୍ପର ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇଥାନ୍ତି ଓ ଏକତ୍ର ରୁହନ୍ତି। ଏହି କାରଣରୁ ଏହି ଯୋଡ଼ିମାନଙ୍କ ବିଷୟରେ କୁହାଯାଏ ଏମାନେ ସ୍ୱର୍ଗରୁ ତିଆରି ହୋଇ ଆସିଥାନ୍ତି। ଏଚ୍ ଓ ଏନ୍ ନାମର ଯୋଡ଼ି, ଏହି ନାମର ଯୋଡ଼ି ସର୍ବଦା ନିଜ ଜୀବନସାଥୀଙ୍କୁ ଖୁସିରେ ରଖିବାର ପ୍ରଯତ୍ନ କରିଥାନ୍ତି। ଏହି ନାମର ଯୋଡ଼ି ନିଜର ସାଥୀ ପ୍ରତି କେବେ ଖରାପ ବ୍ୟବହାର କିମ୍ବା ରାଗରୁଷା କରନ୍ତି ନାହିଁ, ଏମାନେ ସାରା ଜୀବନ ଖୁସିରେ ରୁହନ୍ତି। ଏହି ନାମର ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାନ୍ତି ଓ ସବୁ ପରିସ୍ଥିତିରେ ଏକତ୍ର ବାସ କରନ୍ତି। ଜେ ଓ ଆର୍ ନାମର ଯୋଡ଼ି, ଏହି ଦୁଇ ନାମର ଯୋଡ଼ିରେ ସବୁଠାରୁ ଗଭୀର ପ୍ରେମ ଲୁଚି ରହିଛି। ଏହି ଦୁହେଁ ପରସ୍ପର ପ୍ରତି ବିଶ୍ୱସ୍ତ ରୁହନ୍ତି। ଏହି ଯୋଡ଼ି କେବେ ମଧ୍ୟ ଜଣେ ଅନ୍ୟ ଜଣଙ୍କର ବିପକ୍ଷରେ ଯାଆନ୍ତି ନାହିଁ। ଏହି କାରଣରୁ ଏହି ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସନ୍ତି।